ଏହି ପିଲାଟି କ୍ଲାସରେ ସବୁବେଳେ ଫାଷ୍ଟ ହଉଥିଲା, କିନ୍ତୁ ଏଥର ସେ କ୍ଲାସରେ ସେକେଣ୍ଡ ହେଇଥିଲା, ଯାହାକୁ ଦେଖି ସେ ପୁରା ଆଶ୍ଚର୍ଯ୍ୟ ହେଇଯାଏ। ଏସବୁ ଏଥିପାଇଁ ହେଇଥିଲା କାରଣ କ୍ଲାସରେ ଏକ ନୂଆ ଝିଅ ଆସିଥାଏ, ଯିଏ ତାଠାରୁ ଅଧିକ ବୁଦ୍ଧିମାନ ଥିଲା। ସେ ଦିନକୁ 20 ଘଣ୍ଟା ପାଠ ପଢୁଥିଲା, ଯେତେବେଳେ କି ତାର ପରିବାର କୁକୁର ବିଲେଇ ପରି ଲଢୁଥାନ୍ତି, ତାର ପୁରା ଧ୍ୟାନ ତା ପଢା ଉପରେ ଥାଏ। ତା ଚାରିପାଖରେ କଣ ଘଟୁଛି ସେଥିରେ ତାକୁ କିଛି ବି ଫରକ ପଡେନି। ସେ ସ୍କୁଲ ଯିବା ସମୟରେ ବାଟରେ ମଧ୍ୟ ପଢୁଥିଲା, ଖାଇବା ସମୟରେ ଅନଲାଇନ କ୍ଲାସ ନେଉଥିଲା, ଆଉ ଏକ୍ସରସାଇଜ କରିବା ସମୟରେ ମଧ୍ୟ ପଢୁଥିଲା। ନିଦରୁ ବଞ୍ଚିବା ପାଇଁ ସେ ଲଗାତାର କଫି ପ୍ୟାକେଟ ଖାଉଥିଲା। ଏବେ ପିଲାଟି ନେକ୍ସଟ ଏକ୍ଜାମରେ ଯେକୌଣସି ଉପାୟରେ କ୍ଲାସରେ ଫାଷ୍ଟ ହେବାକୁ ଚାହୁଁଥିଲା। ଏତେବେଳେ ସେ ଜାଣିଲା ଝିଅଟି ସମୟ ବଞ୍ଚାଇବା ପାଇଁ ଘରକୁ ଦୌଡ଼ିକି ଯାଉଛି। ସେ ଝିଅକୁ ପଛରେ ପକେଇ ସ୍କୁଟରରେ ଘରକୁ ଯାଏ। ଯେତେବେଳେ ଝିଅଟି ଗୋଟେ ପ୍ୟାକେଟ କଫି ଖାଉଥିଲା, ପିଲାଟି ଏକା ସାଥିରେ 2 ପ୍ୟାକେଟ କଫି ଖାଉଥିଲା। ଯେତେବେଳେ ପିଲାଟି ଡେରି ରାତି ପର୍ଯ୍ୟନ୍ତ ପାଠ ପଢି ଘରକୁ ଫେରୁଥିଲା, ସେ ଦେଖିଲା ଝିଅଟି ଏବେ ବି ପଢୁଛି। ସେ ହାର ନ ମାନି ନିଦ ଲାଗିବା ସତ୍ତ୍ୱେ ସାରା ରାତି ପାଠ ପଢିଲା। ସାରା ରାତି ସେ ଶୋଇ ନଥିବାରୁ ପରଦିନ ପିଲାଟି କ୍ଲାସରେ ବେହୋସ ହେଇ ପଡିଯାଏ। ତା ପରଦିନ ସେ ନିଜକୁ ହସ୍ପିଟାଲରେ ପାଏ ଆଉ ପୁଣି ପାଠ ପଢିବାକୁ ଚାଲିଯାଏ।